ଆଜି ଏମିତି କ'ଣ ହୋଇଯାଇଥିଲା ଯେ ମୋତେ ମଟର ଲଗାଇବାକୁ ପଡ଼ିଥିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଏକ ମିନି ବ୍ଲଗ୍କୁ। ଆଜି ଯାଇଥିଲୁ ଆମର ଖଳାବାରିକୁ। ଆଜି ପାଣି ପକାଇବାର ଥିବାରୁ ଆମ ଖଳାବାରିରେ ହୋଇଥିଲା ରସୁଣ, ଲଙ୍କା, ବାଇଗଣ, ବିନ୍, ଟମାଟୋ, କଖାରୁ। ଏ ବର୍ଷ ଆମ ଆମ୍ବ ଗଛରେ ଭରପୁର ବଉଳ ଆସିଛି। ଏବେ ମୋ ପାଇଁ ଜଳଖିଆ ଆସିଥିଲା, ଆଉ ମୁଁ ସେଠି ବସି ପଡ଼ିଥିଲି ଖାଇବା ପାଇଁ। ତାପରେ ପାଣି ମୋଡ଼ା ସରିଥିଲା, ମୁଁ ଘରକୁ ଚାଲି ଆସିଥିଲି ଏବଂ ଚାଲି ଯାଇଥିଲି ପାରାମାନଙ୍କୁ ଫିଟାଇବା ପାଇଁ। ପାରାମାନଙ୍କୁ ବନ୍ଦ କରିଦେଇ ମୁଁ ଚାଲି ଆସିଥିଲି ମିନି ଷ୍ଟାଡ଼ିୟମକୁ। ତାପରେ ଆମର ଖେଳ ଆରମ୍ଭ ହୋଇଥିଲା। ସବୁଦିନ ପରି ଆଜି ମଧ୍ୟ ଗୋଟିଏ ମ୍ୟାଚ୍ ଜିତିଥିଲୁ, ଆଉ ଗୋଟିଏ ମ୍ୟାଚ୍ ହାରି ଯାଇଥିଲୁ। ତାପରେ ଆମ ପିଲାମାନଙ୍କ ମଧ୍ୟରେ କିଛି ସମୟ ଡିସ୍କସନ୍ ହୋଇଥିଲା। ମୁଁ ତାପରେ ଚାଲି ଆସିଥିଲି ଘରକୁ ଆସି ଦେଖିଲା ବେଳକୁ ପାରାଟି ବହୁତ ଦିନ ହେଲା ଅଣ୍ଡା ଦେଇ ବସିଥିଲା। ଦେଖିଲା ବେଳକୁ ସେ 2ଟା ଛୁଆ ଦେଇଛି, ତାପରେ ପୁଣି ମଧ୍ୟ 2ଟା ଅଣ୍ଡା ଦେଇଛି। ମୁଁ ଏତିକିରେ ମୋର ମିନି ବ୍ଲଗ୍ଟିକୁ ଶେଷ କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।